Hello students, welcome to TD Sir Chemistry class. ଆଜି ଏ ପବିତ୍ର ଗୁରୁ ଦିବସରେ ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜି ପଦୁଟିଏ କହିବି ଏ ଗୁରୁ ଦିବସ ପାଇଁ ଯେ ସବୁ କିଛି ତୁମ ପାଖରୁ ଛାଡ଼ି ଚାଲିଯିବେ, ବିଦ୍ୟା ଏମିତି ଗୋଟାଏ ଜିନିଷ ଯିଏକି ତୁମକୁ କେବେ ହେଲେ ସିଏ ପର କରିନଥାଏ। ଯେମିତିକି ତୁମ ନିଜେ ମଧ୍ୟ ୟାକୁ ପରୀକ୍ଷା କରି ଦେଖିପାରିବ। ଦେଖ, ଆମର ହାତରେ ଯେଉଁ ପାଞ୍ଚଟା ଆଙ୍ଗୁଠି ଅଛି, ଇଏ ହେଲା ଥମ୍, ଏ four finger, middle finger, ring finger, little finger. ତେବେ ୟାକୁ ମୁଁ ବିଶ୍ଳେଷଣ କରିଛି ଯେ ଏଇଥିରେ ଆମର ରହିଛି କ'ଣ ନା ବ୍ୟାଙ୍କ ବାଲାନ୍ସ ସବୁ ଯେତିକି, ଏଥିରେ ଧନ ସମ୍ପତ୍ତି, କୋଠାବାଡ଼ି ରହିଲା। ଇଏ ହେଲା କ'ଣ ନା ସମସ୍ତଙ୍କ ଭିତରେ ବନ୍ଧନ ସୃଷ୍ଟି କରିଥାଏ। ଏଇଥିରେ ରହିଛି ଆମର ବିଦ୍ୟା ବା ଜ୍ଞାନ। ଇଏ ହେଲା ସାଙ୍ଗସାଥି। ତେବେ ଦେଖିବା ତୁମ ପାଖରେ କିଏ ରହୁଛି, କିଏ ଛାଡ଼ି ଚାଲିଯାଉଛି, ପରୀକ୍ଷା କରି ଦେଖିବା। ତାହେଲେ ବର୍ତ୍ତମାନ ମୋ ସହିତ ସମସ୍ତେ ମୁଁ ଯେମିତି କରୁଛି ସେମିତି ଟ୍ରାଏ କର, ତାହେଲେ ଯାହା ବୁଝିପାରିବ ଭଲ ଭାବରେ। ବର୍ତ୍ତମାନ ଆମର ବଣ୍ଡିଂ କଲା କିଏ ନା ଆମର ଯେଉଁ ଫୋର୍ ଫିଙ୍ଗର ରହିଥିଲା, ସରି, ଆମର ମିଡ଼ିଲ୍ ଫିଙ୍ଗର, ସେ ରହିଲା କ'ଣ ନା ବଣ୍ଡିଂ କଲା ସମସ୍ତଙ୍କ ଭିତରେ। ଏମିତି ଆସିଲା ଭଲ ଭାବରେ। ଏଟାକୁ ଯେଉଁ ମିଡ଼ିଲ୍ ଫିଙ୍ଗରଟାକୁ ଭଲ ଭାବରେ ଏମିତି ଜଏଣ୍ଟ କରିବା ଦରକାର। ବର୍ତ୍ତମାନ ଦେଖ, ବ୍ୟାଙ୍କ ବାଲାନ୍ସ ଆଜି ଅଛି, କାଲି ନଥିବ, ତୁମକୁ ଛାଡ଼ି ପଳେଇ ଯାଇଥିବ। ଧନ ସମ୍ପତ୍ତି, କୋଠାବାଡ଼ି, ସିଏ ମଧ୍ୟ ଦେଖ ଛାଡ଼ି ଯାଉଛି। ସାଙ୍ଗସାଥି ବି ତୁମକୁ ଦିନେ ପର କରିଦେଇପାରିବେ। କିନ୍ତୁ ତୁମର ଯେଉଁ ନଲେଜ୍ ବା ବିଦ୍ୟା, ତାକୁ ତୁମେ ଚେଷ୍ଟା କଲ ଛାଡ଼ିବା ପାଇଁ, ସେ କେବେ ହେଲେ ତୁମକୁ ପର କରିବ ନାହିଁ। ସବୁ ପଳେଇଯିବେ, କିନ୍ତୁ ଯେଉଁ ରିଙ୍ଗ ଫିଙ୍ଗର ରହିଲା, ରିଙ୍ଗ ଫିଙ୍ଗରଟାକୁ ବର୍ତ୍ତମାନ ପର କରିବା ପାଇଁ ବା ଖୋଲିବା ପାଇଁ ଚେଷ୍ଟା କର, କେବେ ବି ସେ ତୁମକୁ ଛାଡ଼ିଯିବ ନାହିଁ। ତେଣୁ ସମସ୍ତେ ସବୁକିଛିକୁ ନେଗ୍ଲେକ୍ଟ କରି ସବୁବେଳେ ପାଠପଢ଼ାରେ ବା ନିଜର ଜ୍ଞାନ ଆହରଣ କରିବାରେ ଧ୍ୟାନ ଦେବା ଉଚିତ। ତେଣୁ ଭିଡ଼ିଓଟି ପସନ୍ଦ ଆସିଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Thank you.